ବୈଶାଖ ମାସ। ମହାବିଷୁବ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ନୃସିଂହ ଜନ୍ମ। ଜ୍ୟେଷ୍ଠ ମାସ। ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା ଓ ପ୍ରଥମ ରଜ। ଆଷାଢ଼ ମାସ। ରଜ ସଂକ୍ରାନ୍ତି, ନେତ୍ର ଉତ୍ସବ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଯାତ୍ରା, ବ୍ୟାସ ପୂର୍ଣ୍ଣିମା ଓ ଚିତାଲାଗି ଅମାବାସ୍ୟା। ଶ୍ରାବଣ ମାସ। ନାଗ ପଞ୍ଚମୀ, ଝୋଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ। ଭାଦ୍ରବ ମାସ। ଖୁଦୁରୁକୁଣି ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଅନନ୍ତ ବ୍ରତ, ସୁନିଆ, ସୋମନାଥ ବ୍ରତ ଓ ରାଧାଷ୍ଟମୀ। ଆଶ୍ୱିନ ମାସ। ବିଶ୍ୱକର୍ମା ପୂଜା, ଦଶହରା, କୁମାର ପୂର୍ଣ୍ଣିମା ଓ ମହାଳୟା। କାର୍ତ୍ତିକ ମାସ। ଦୀପାବଳି, ଭାତୃ ଦ୍ୱିତୀୟା, ଅଁଳା ନବମୀ, ରାସ ପୂର୍ଣ୍ଣିମା ଓ ବାଲିଯାତ୍ରା। ମାର୍ଗଶିର ମାସ। ପ୍ରଥମାଷ୍ଟମୀ, ମାଣବସା ଗୁରୁବାର ଓ ପନ୍ଦୁ ପୂର୍ଣ୍ଣିମା। ପୌଷ ମାସ। ବାଟ ଓଷା, ବକୁଳ ଅମାବାସ୍ୟା, ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ ଓ ପୁଷ୍ୟାଭିଷେକ। ମାଘ ମାସ। ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ ଓ ଅଗ୍ନି ଉତ୍ସବ। ଫାଲ୍ଗୁନ ମାସ। ଶିବରାତ୍ରି, ଦୋଳ ପୂର୍ଣ୍ଣିମା ଓ ହୋଲି। ଚୈତ୍ର ମାସ। ଶ୍ରୀ ରାମ ନବମୀ, ଚୈତ୍ର ପୂର୍ଣ୍ଣିମା ଓ ଅଶୋକ ଅଷ୍ଟମୀ।